ଶିବଦାନ କିଏ ଭାଙ୍ଗିଥିଲା? ମ୍ୟାଡାମ ମୁଁ ତ କହିପାରିବିନି, କାରଣ ସେଦିନ ମୁଁ ଆସିନଥିଲି। କଣ? ଭଲ ଆନ୍ସର ଦଉଛୁ କି ପୁଚୁକି? ଆଜ୍ଞା ମ୍ୟାଡାମ। ଆଚ୍ଛା କହିଲୁ 50 ଜଣ ଲୋକଙ୍କ ପାଇଁ ଯଦି 5 କେଜି ଡାଲି ଦରକାର, ତେବେ 70 ଜଣ ଲୋକଙ୍କ ପାଇଁ କେତେ ଡାଲି ଦରକାର? ଡାଲି ଆଉ କଣ ଦରକାର ମ୍ୟାଡାମ? ଆଉ ଜମାରୁ ଡାଲି ଦରକାର ନାହିଁ। ଆପଣ ସେଥିରେ ପାଣି ମିଶେଇ ଦଉନାହାନ୍ତି, ସେତିକି ହେଇଯିବ। ଭଲ, ବଢିଆ ଆନ୍ସର ଦଉଛୁ ଆଉ। ଆଚ୍ଛା କହିଲୁ ଆମ ପୃଥିବୀରେ କେତେଟା ଦେଶ ଅଛି? ଦେଶ ମ୍ୟାଡାମ, ଦେଶ ତ ମତେ ଗୋଟିଏ, ସବୁ ବିଦେଶ। ଏବେ ଯୋଉ କୋଶ୍ଚିନ୍ ପଚାରିବି ତାର ଠିକ ଆନ୍ସର ଦବୁ। ପୁଚୁକି ମନେ କର, ମୁଁ ତୁମକୁ ଚକୋଲେଟ ଦେଲି। ମ୍ୟାଡାମ ଆପଣ ତ ମତେ ଚକୋଲେଟ ଦେଇନାହାନ୍ତି। ଆରେ ମନରେ ଭାବ ଯେ ମୁଁ ତମକୁ 10ଟା ଚକୋଲେଟ ଦେଲି, ତମେ ମତେ ସେଥିରୁ 3ଟି ଫେରେଇ ଦେଲ, ତାହେଲେ ତମ ପାଖରେ ଆଉ କେତେଟା ଚକୋଲେଟ ରହିଲା? 15ଟା। କଣ? କେମିତି ଏତେ ହେଲା? ଆପଣ ମନରେ ଭାବୁନାହାନ୍ତି। ଆଚ୍ଛା କାଲି ଯୋଉ ହୋମୱାର୍କ ଦେଇଥିଲି କରିଛ? ହୋମୱାର୍କ ନାଇଁ ମ୍ୟାଡାମ। କାହିଁକି କରିନୁ? ମ୍ୟାଡାମ କାଲି ପରା ଲାଇନ ନଥିଲା। ଲାଇନ ନଥିଲା ଯଦି ମହମବତୀ ଲଗେଇକି କଲୁନୁ। ଦିଆସିଲି ନଥିଲା ମ୍ୟାଡାମ। ଦିଆସିଲି କଣ ପାଇଁ ନଥିଲା? ଦିଆସିଲି ଠାକୁର ଘରେ ଥିଲା। ଠାକୁର ଘରେ ଥିଲା ଯଦି ଯାଇକି ଆଣିଲୁନୁ। ମୁଁ ପରା ଗାଧେଇ ନଥିଲି। କଣ ପାଇଁ ଗାଧେଇ ନଥିଲୁ? ମଟର ଚାଲୁ ନଥିଲା ପରା। ଆଉ ଗାଧେଇଥାନ୍ତି କେମିତି ଯେ? କାହିଁକି ମଟର ଚାଲୁ ନଥିଲା? ସେଇଆ ତ ମୁଁ କହୁଛି, ଲାଇନ ନାହିଁ ବୋଲି। ଆପଣ ସେଇ କଥା ପଚାରୁଛନ୍ତି ବାରମ୍ବାର।